ନମସ୍କାର, ମୁଁ ରେଣୁଆ ନାୟକ। ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ସିଙ୍ଗଡ଼ା ତିଆରି କରିବା। ସିଙ୍ଗଡ଼ା ତିଆରି କରିବାକୁ କ'ଣ କ'ଣ ଦରକାର ଆସନ୍ତୁ ଦେଖିବା। ମୁଁ 200 ଗ୍ରାମର ନେଇଛି ମଇଦା, ଆଉ ଛାଣିବା ପାଇଁ ତେଲ, ଆଉ ଏଇ ମଇଦାର କିଛି ମୁଁ ତେଲ ପକେଇବି। ତାପରେ ଗୋଟେ ଆଳୁ 150 ଗ୍ରାମର ଗୋଟେ ଆଳୁ ନେଇଛି, ଛୋଟ ଛୋଟ କାଟିଛି। ତାପରେ ଯେଉଁ ସିଙ୍ଗଡ଼ା ଭିତରେ ଦେବା ପାଇଁ ମୁଁ, ତାପରେ କିଛି ବାଦାମ ନେଇଛି, ତାକୁ ଭାଜିକି ପକେଇବି, ଆଉ ଟେଷ୍ଟ ଲୁଣ, ତାପରେ ପିଆଜ କଟା ପିଆଜ କିଛି, କିଛି କଟା ନଡ଼ିଆ, ଆଉ ଛଡ଼ା ମଟର। ଏବେ ତ ସବୁ ବଜାରରେ ମିଳୁଛି ନା କଞ୍ଚା ମଟର, ତେଣୁ କଞ୍ଚା ମଟର ମୁଁ ପକେଇବି, ଆଉ କଣ୍ଟା ଲଙ୍କା କିଛି କଟା, ତାପରେ କଳା ଜିରା, ଆଉ ଚକୁଡ଼ିବା ପାଇଁ ଆମେ ପାଣି କିଛି ନେଇଛି। ଏବେ ଆମେ ମଇଦାଟାକୁ ଆଗ ଚକଡ଼ି ଦେଇକି ରଖିଦେବା, କାହିଁକିନା ଚକଡ଼ି ସାରିଲା ପରେ ଆମେ ତାପରେ ଆମେ ମସଲା କରିବା, କରିବା ପାଇଁ ଆମେ ଇଏ ସିଙ୍ଗଡ଼ା 3-4 ଚାମଚ ମୁଁ ତେଲ ଦେଲି, ତାପରେ ଟେଷ୍ଟ ଅନୁସାରେ ଲୁଣ ମୁଁ 1/2 ଚାମଚ ଲୁଣ ଦେଲି, ତାକୁ ଆମେ ଭଲ ଭାବରେ ମିଶେଇ ଦେବା। କଳା ଜିରା ଆମେ ପକେଇବା, ରଖିଛି ଅଳ୍ପ ପକେଇବା, ତାକୁ ଏଟାକୁ ତେଲ ସହିତ ଆଉ ଲୁଣ ତେଲ ଭଲ ମିଶିଯାଉ, ଆମେ ପାଣି ଦେଇକି ତାକୁ ଚକଡ଼ିକି ଆମେ ରଖିଦେବା କିଛି ସମୟ, ତାପରେ ଆମେ ମସଲା କରିବା। ଏବେ ଆମେ ପାଣି ଏଡ୍ କରିବା, ଯାହାକି ପାଣିଆ ହବନି କି ମୋଟା ବି ହବନି, ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆଗ ଚକଡ଼ିବା, ଚକଟିକି ଆମେ ତାକୁ ଘୋଡ଼େଇକି ରଖିଦେବା, ତାପରେ ମସଲା କରିବା। ଆସନ୍ତୁ, ମଇଦା ତ ଓହଲିକି ଚକଡ଼ି ହେଇଗଲାଣି, ତଥାପି ଗୋଟେ ତେଲ ଦେଇକି ତା ଉପରେ ଭଲକି ତାକୁ ଚକଡ଼ିକି ଆମେ ଘୋଡ଼େଇ ଦେବା, ଯାହାକି ମସଲା ହେଲା ପର୍ଯ୍ୟନ୍ତ ତା ଘୋଡ଼ାଇ ରହିଥିବ, ଯାହାକି ଭଲକି ହବ ଆମର ସିଙ୍ଗଡ଼ାଟା ଭୁଲିକି ଫୁଲିବ। ଦେଖନ୍ତୁ ହେଇଗଲା ଭୁଲିକି, ଆମେ ଏବେ ତାକୁ ଘୋଡ଼େଇ ଦେବା ମିନିମମ 1/2 ଘଣ୍ଟା ପାଇଁ, ତାପରେ ଆମେ ଗ୍ୟାସ୍ ଅନ୍ କରିକି ତିଆରି କରିବା ମସଲା। ଆମେ ଏବେ ତେଲ ଦେବା, ତେଲ ଟିକେ ଗରମ ହେଇଯାଉ। କଞ୍ଚା ବାଦାମ ଥିଲା, ମୁଁ ତାକୁ ତେଲ ଗରମ ହେଇଥିଲା, ମୁଁ ତାକୁ ଏବେ ଭାଜି ଦେଇକି କାଢି ଦେଉଛି, ଯାହାକି ଆମର ପଡିବ ଏଥିରେ ଆମର ମସଲା ଦେହ ପଡିବ, ତ ଭାଜି ଦେଲେ ଟିକେ ଭଲ। ମୁଁ ଆଗ ଆଳୁ ପକେଇବି, ତାପରେ ପିଆଜ ଦେବି, ଆଳୁ ହେଇଗଲା ମାନେ ହେଇଗଲା ଟାଇମ ଆଳୁ ଆଳୁ ଦରସିଝା ହେଇଯାଉ, ତାପରେ ମୁଁ କଞ୍ଚା ମଟର ଆଉ ପିଆଜ ପକେଇବି, ଦେଖିବା କେତେ ସିଝିଲାଣି, ଦରସିଝା ହେଇଗଲାଣି ଆମର ଆଳୁ। ଆମେ ଏବେ ଯୋଉ ରଖିଥିବା କାଟିକି ପିଆଜ ପକେଇବା, ତା ସହିତ ଛଡ଼ା ହେଇଥିବା ମଟର ମଧ୍ୟ ପକେଇବା, ଆଉ କାଟିକି ରଖିଥିବା ନଡ଼ିଆକୁ ସବୁକୁ ପକେଇବା, ଆଉ ଶୁଖିଲା ଯୋଉ କଞ୍ଚା ଲଙ୍କା କଟା ହେଇଛି ତାକୁ ମଧ୍ୟ ପକେଇବା, ଆଉ
ତେଣୁ ଏଇ ସବୁ ପକେଇଦେଲି, ତେଣୁ କିଛି ଲୁଣ ଦରକାର ପଡ଼ିବ, କିଛି ଲୁଣ ଦେବା ପଡ଼ିବ, ଚୋଡ଼ା ପଥର ଏଡ୍ କରିଥାଉ, ତେଣୁ କିଛି ଲୁଣ ଦେବା। ମଟର ମଧ୍ୟ ହେଇଯିବ, ମଟର ପାଇଁ ସମୟ ଲାଗିବନି ବେଶୀ, ଭାଜି ଦେଉ। ଆମେ ଏବେ ଯୋଉ ଚକଟି ରଖିଛନ୍ତି ଆମେ ମଇଦା, ତାକୁ ଆମେ ଗୋଲା କରିବା ସିଙ୍ଗଡ଼ା ପାଇଁ। ଆମେ ଛୋଟ ଛୋଟ ଗୋଲା କରିବା, ଯାହାକି ଆମର ତ ଗୋଟେ ଗୋଲାରୁ ଆମେ ଦୁଇଟା ସିଙ୍ଗଡ଼ା କରିବା ନା, ତେଣୁ ବଡ଼ କଲେ ତ ଆମେ ସବୁ ଗୋଲା କରିବା, ତାପରେ ମଇଦା ଦେଇକି ବେଲିବା। ଆସନ୍ତୁ ଦେଖିବା ଆମର ହେଇଗଲାଣି, ଆମର ମସଲା ମସଲା ଥିରେ ଆମେ ବାଦାମ ପକେଇକି ବନ୍ଦ କରିଦେବା। ଏବେ ଆମେ ବନ୍ଦ କରିବା ଗ୍ୟାସ, ତାପରେ ଆମେ ତେଲ କରି ବସେଇକି ଛାଣିବା। ଆମେ ଏବେ ସିଙ୍ଗଡ଼ା ପ୍ରସ୍ତୁତ କରିବା। ଏବେ ବେଶ ତେଲ ପକେଇବି, ତେଲ ଗରମ ହବ, ତାପରେ ଆମେ ତା ଭିତରେ ଆମେ ଆମେ ସିଙ୍ଗଡ଼ାକୁ ବେଲିବା, ଯେ ମଇଦାକୁ ବେଲିକି ସିଙ୍ଗଡ଼ା ପାଇଁ ପ୍ରସ୍ତୁତ କରିବା। ତେଲ ଗରମ ହଉଥାଉ, ଟିକେ ଗ୍ୟାସ ସିମ୍ କରିବା। ଆମେ ଏବେ ମଇଦାକୁ ଦେଇକି ଆମେ ବେଲିବା। ଏମିତି କରିକି ଆମେ ତାକୁ ବେଲିଛନ୍ତି, ଆମେ ତାକୁ ମଝିରେ କାଟିଦେବା, କାରଣ ଗୋଟେ ଇଏକୁ ଆମ ଦୁଇଟା ହବ ସିଙ୍ଗଡ଼ା। ତାକୁ ସିଙ୍ଗଡ଼ା କରିବାକୁ ଗଲେ ଆମେ ଏଠାକୁ କିଛି ପାଣି ସାଇଡ଼ରେ ଦେବା, କାହିଁକିନା ସେ ବାନ୍ଧି ହେବ କେମିତି, ବାନ୍ଧିବା ପାଇଁ ଆମକୁ ପାଣି ୟୁଜ୍ କରିବା ଦରକାର। ଏମିତି କରିକି ଆମେ ଖୋଲା ଭଳିଆ କହିବା, ତାପରେ ମସଲା ଭର୍ତ୍ତି କରିବା। ମସଲା ଭର୍ତ୍ତି କଲା ପରେ ତା ପାଣି ମଧ୍ୟ ଟିକେ ଦେବା ଏଠି ସାଇଡ଼ରେ, କାରଣ ଏଇଟା ବାନ୍ଧି ହେବ। ଏମିତି କରିକି ଆମେ ସବୁ କରିବା।
ଆମେ ଏମିତି କରିକି ସବୁ ବେଲିକି କାଟିକି ତାପରେ ମସଲା ପୁରେଇକି ରଖିବା, ଆଉ ଧୀମା କରିକି ଆସନ୍ତୁ। ତେଲ ତ ଗରମ ହେଲାଣି, ଆମେ ଏକୁ ସିଙ୍ଗଡ଼ା ପକେଇବା। ସିଙ୍ଗଡ଼ାଟା ଧୀମା ଆଞ୍ଚରେ ହବ, ତାପରେ ତାପରେ ଗୋଟେ ପଟେ ହେଲା ପରେ ଆଉ ଗୋଟେ ପଟେ ଉଲଟେଇ ଦବା। ହେଇଗଲାଣି, ଆମେ ଏବେ ତାକୁ ବାହାର କରିଦବା, ବାହାର କରିଦବା। ଆଉ ଯେଉଁ ଗୁଡାକ ଅଛି ସିଙ୍ଗଡ଼ା କରିବା ପାଇଁ ଆମେ ତାକୁ ଏମିତି ଛାଣିଦବା। ପ୍ରସ୍ତୁତ ହେଇଗଲା ଆମର ସିଙ୍ଗଡ଼ା, ଆପଣ ଏହାକୁ ଖାଇବେ। ଇଏ ଯୋଉ ଟିଫିନ ଆକାର ତ ଖାଇବେ, ପିଲାମାନଙ୍କୁ ବି ଟିଫିନ ଦେଇପାରିବେ, ଇଏ ସସ୍ ସହିତ ଖାଇପାରିବେ। ଏମିତି ଖାଲି ବି ଖାଇବେ, ସସ୍ ବି ଖାଇବେ। ମୋ ଭିଡ଼ିଓ ଯଦି ଲାଇକ୍ କରିବେ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିକି ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।